ବାଜିଗଲାଣି। नमस्कार जय जगन्नाथ केमी सांग मैंने आम तो आसीगलु सांग आमर आसीगले जीवु चलू जहाँ पास चलते भिडियो बनी रुँ देखते आगे भिडियो जमी मजा मस्ती चलो सांग साथी सांग मैंने देखु आमर आउ जड़े सांग भी आसिक पहुँची गला कौन कह सका कुआड़े चल चललानी भोजीर प्रिपेयर के लोकेशन गोटे गछ भांगी जाइए देखो सांग मैंने राति बोधे किए हाइवा फाइवा बाड़ी ना कौन कौन वर्षा एत बड़ गछ केमती भांग म एटा इलेक्ट्रिक पोल एटा गोटे किए बाड़ी ट्रक ट्रक देखु सिंदल पोल संध्या टाइम आसू पीवाई चलु आम आगू देखा जाऊ कौन हो आगू जाऊँ देखू तुमको एक मो सांग ड्राइव कर पंदर आसुन आमर कटक पारादीप रोड सकाळू खाइले तमे रात साप देखो ना सका कौन खाई आज तुम आम आसी चा दुकान पहुँची गलु कौनटा चॉकलेट हीरो तो लगे बॉडी फिटनेस तो डबल पेटा कि मेन्टेन मार हाँ व्यायाम कर तमें नहीं आम भाई देख तमें जिम करानी फैमिली पैक वाले ना भाई देखो फैमिली पैक निज विषय किसी कह टिप्पणी दियो मु गोटे कथा कही से जो कटक गारे बसिकी मु आउ निज विषय टिप्पणी दियो हैं मारो ना जिम भी राज्य से ये गोटे एमितिया जिनिस जो भल जो जार जीव भल पाइबा दरकार
ତମକୁ ପାଇଛି ଠିଆ ହେଇଛି ଭଲ ପାଇବା ଦରକାର ପୁରା ଏଠି ଠିଆ ହେଇଯାଇଛି ସ୍ନେହ ମମତା ଭଲ ପାଇବା ଗୋଟେ ବିସ୍କୁଟ ଗୋଟେ ଆଣ ଆଣି ସାଙ୍ଗ ଆଣି ଯାଉଛି ଯାଇଛି ଆଣିବା କି ବିସ୍କୁଟ ବାଦାମ ବିସ୍କୁଟ ଆଣିଲାନି ये काजू कुकीज है হ্যাঁ काजू कुकीज है जोटा माने गाई না না সাঙ্গ তুমি দাও না ওটা চারটা জায়গা খাই দেলাই ଘରେ ଗାଈ ଥିଲା ଟିକେ ଶିଖିବା କଥା ଯିବା ଚାଲୁ ସାଙ୍ଗମାନେ ଚା ପିଇକି ଚାଲୁ ଆମେ ବର୍ତ୍ତମାନ ଆମେ ରାମାରୁ ଷ୍ଟାର୍ଟ କଲୁ ଟିକେ ଟିକେ ମାଛ ଫାଛ ନେବା ସଣ୍ଡେ ମାର୍କେଟ ଆଜି ସରିଲା ନା ଶ୍ରାବଣ ମାସ ଛାଡ଼ ଖାଇ ଦେଖନ୍ତୁ ଆପଣଙ୍କୁ ମାଛ ମାର୍କେଟଟା ଦେଖାଉଛୁ ରାମାର ମାଛ ଭଲ ଖାଇବା ଶସ୍ତାରେ ବି ଆପଣଙ୍କୁ ଭଲ ସୁଲଭ ମୂଲ୍ୟରେ ମିଳିବ ମାଛ ଭଲ ଡିଜାଇନ ମାଛ ଆପଣ ତ ଜାଣିଥିବେ ପାରାଦ୍ୱୀପ ମାନେ ଆମ ଏରିଆ ସେ ମାଛ ଟିକେ ଭଲ ମିଳେ ଆପଣମାନଙ୍କୁ ଦେଖିବାକୁ ଚାଲନ୍ତୁ ମାଛ ମିଠା ମାଛ ଭଲ ମିଠା ମାଛ ଟିକେ ଭଲ ମାଛ ଟିକେ ଦେଖୁଥିବ ଆପଣ ଦେଖନ୍ତୁ ରାମ ମାର୍କେଟ ଏଇଠୁ ମାର୍କେଟରୁ ଟିକେ ଡାହାଣକୁ ବସିବେ ସେଇଠୁ ଷ୍ଟାର୍ଟ ହେଇଯିବ ମାଛ ତମେ ମାଛ ନେବ ନା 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 ମୋର ଖଣ୍ଡେ ଆଜି ଅଛି ପିଣ୍ଡ ଅଛି ଖଣ୍ଡେ ମାଙ୍କର ପିଣ୍ଡ ଅଛି କୋଉନ ଆଜି କୋଉଠି ତମେ ଭୋଜି ଭୋଜିରେ ବାହାର କରିବା ଦେଖୁଛ ସାଙ୍ଗମାନେ ଆମେ ଆସିଗଲୁ ଏବେ ମାଛ ବଜାର ମାଛରେ ଦେଖିବ ତ ଚୁଙ୍ଗୁଡ଼ି ଆଜ୍ଞା ଦେଖିବା ଇଏ କି ମାଛ ଭାଇ ପାଣି ଆଖିଆ ରୋହି ରୂପଚାନ୍ଦି ଚିଙ୍ଗୁଡ଼ି ଭେରାଇଟି ଜିନିଷ ଏଇଠି ଅଛି ଏଇ ଅଟେ ସାଙ୍ଗମାନେ ଆମର ଏଇଠି ଆଇଛନ୍ତି ମାଛ ବଜାରକୁ ଆସିଲା ପରେ ଦେଖିଲ ଚୁଙ୍ଗୁଡ଼ିର ଏଇଠି ପୁରା ଟୋଟାଲ ଉପରେ କଥା ଆଉ ଦେଖିପାରୁଥିବେ ଆପଣମାନେ କଙ୍କଡ଼ା ବି ଅଛି ସାଙ୍ଗ ତମେ କେଉଁ ମାଛ ନେବ ମୁଁ ଦେଖି କ'ଣ ଚଟା ମାଛ ମୁଁ ଏକୁଟିଆ ହଁ କ'ଣ ନେବ କ'ଣ ଚୁଙ୍ଗୁଡ଼ି ନେଉନ ଚୁଙ୍ଗୁଡ଼ି ଖାଅନି ସିଏ ଦେଖ କ'ଣ ନେବ ଧରିଲା ଇଏ ହେଲା ମାଟିଆ କଙ୍କଡ଼ା ଦେଶୀ ମାଟିଆ ଇଏ ଏତେ ବଡ଼ ଗୋଡ଼ ନେଇକିରି ଲୋକାଲ ରେଟ୍ ବିକ୍ରି ହେଉଛି ଆ ରେଟ୍ ହେଉଛି ଅଲଗା କେତେ ବଡ଼ ବଡ଼ କେତେ ବଡ଼ ବଡ଼ ଧରିଲା କଙ୍କଡ଼ା ଏଇଟା କ'ଣ ପାଞ୍ଚଶହ ଦେବ କ'ଣ ନେବ କ'ଣ ନାଲି ଗୋଟେ ହେଇଯିବ
କହୁନୁ କାଟିକି ନେଇଯାଅ। କଙ୍କଡ଼ା ଦଉନ କଙ୍କଡ଼ା ପକାଇ ହଁ ସେଗୁଡ଼ା ଦିଅ। ଛଡ଼େଇକି କାଟିକି ଦିଅ।